ଆମର ଏକ୍ସପର୍ଟ କମିଟି, ରାଜ୍ୟ ସରକାରଙ୍କର ଗୋଟେ ଏକ୍ସପର୍ଟ କମିଟି ଅଛି, ସେଥିରେ ଶ୍ରୀଯୁକ୍ତ ମହାପାତ୍ର ବାବୁ ଆସିଛନ୍ତି। ସିଏ ଏହାର ଗୋଟେ ଡିଜାଇନ୍ କରନ୍ତି, ସେ ଡିଜାଇନ୍ କରନ୍ତି କେତେ ଖର୍ଚ୍ଚ ହେବ କ'ଣ ହେବ ଏଷ୍ଟିମେଟ୍ କରନ୍ତି, ତାକୁ ଗୋଟେ ଡ୍ରାଫ୍ଟ କରନ୍ତି, ତାଙ୍କ ଆଡ଼ଭାଇଜରେ ହିଁ ସବୁ ଟ୍ୟାଙ୍କ ଯାକ ହେଉଛି ଏବଂ ଇଏ ଆଜି ଆସି ଆକଳନ କରିଛନ୍ତି, ଚାରିଆଡ଼େ ବୁଲିକି ଦେଖିଛନ୍ତି ଜଗନ୍ନାଥ ସାଗର। ଜଗନ୍ନାଥ ସାଗରକୁ ସମ୍ପୂର୍ଣ୍ଣ ଭାବରେ ଆସନ୍ତା ମାର୍ଚ୍ଚ ଭିତରେ କାମ କମ୍ପ୍ଲିଟ୍ ହେବ ବୋଲି ଆଶା କରୁ। ଆସନ୍ତା ମାର୍ଚ୍ଚ ଭିତରେ ସମ୍ପୂର୍ଣ୍ଣ ଭାବରେ ପଙ୍କ ଉଦ୍ଧାର ହେବ, ଖୁବ୍ କମ୍ ଦିନ 2-3 ଦିନ ଭିତରେ ଏ ପାଣି ବାହାରିବା ପାଇଁ, ଏଇଠି ଯେଉଁ ପାଣି ରହିଯାଇଛି ଏ ପାଣି ଯେମିତି ଆଉଟ୍ ହେବ, ପାଣି ଯେମିତି ଡ୍ରେନେଜ୍ ହେବ ସେଥିପାଇଁ ବି ବ୍ୟବସ୍ଥା 4-5 ଜାଗାରେ ତାକୁ ବ୍ୟବସ୍ଥା କରାଯିବ, ଡ୍ରେନେଜ୍ କରାଯିବ ଏବଂ ଡ୍ରେନେଜ୍ ହେଲା ପରେ ପଙ୍କ ଯେତେବେଳେ ଶୁଖିବ ତାକୁ ମେସିନ୍ ଦ୍ୱାରା ବାହାର କରାହେବ। ଏକ ଏଇଠି 2 ଆଇଲ୍ୟାଣ୍ଡ କରାହେବ, ଏଇଠି ପକ୍ଷୀ ଗଛ ଲଗାଯିବ 2 ଆଇଲ୍ୟାଣ୍ଡ ହେବ, 2 ଆଇଲ୍ୟାଣ୍ଡରେ ଗଛ ଲଗିବ, ସେଠି ପକ୍ଷୀ ବସାବସି କରିବେ ବସାଥିବେ ଏବଂ ପକ୍ଷୀ ଖାଇବା ପାଇଁ ଜଗନ୍ନାଥ ସାଗର ଚାରିପଟେ ଫ୍ରୁଟ୍ ଯେଉଁ ଫଳ ଆମ ଲୋକାଲ ଫଳ ଯେଉଁଟା ହେଉଛି ସାପଟା ହେଉଛି, ଆମର ଆମ୍ବ ହେଉଛି, ଆମର ଜାମୁକୋଳି ହେଉଛି, ଯେଉଁଟା ଆମର ମ୍ୟାକ୍ସିମମ୍ ଏଇଠି ଭଲ ଫଳୁଛି, ଅଳ୍ପ ଦିନ ଭିତରେ ଫଳୁଛି, ସେଇ ଗଛ ଚାରିକାଠି ଲଗାହେବ ଏବଂ ଆକୁ ଗୋଟେ ଓଡ଼ିଶାର ଏଇଟା ଗୋଟେ ସୁନ୍ଦର ବୋଟ୍ ସିଷ୍ଟମ୍ ହେବ, ଏଇଟା ସୁନ୍ଦର ଟୁରିଜମ୍ ପ୍ଲେସ୍ ହେବ। ସବୁ ଉଠା ହେବ, ଜବରଦଖଲ କାହା ସହିତ ଆପଣ ଜାଣିଛନ୍ତି, ଯେଉଁଠି ଜବରଦଖଲ ହୁଏ କି କେଉଁଠି ରୋଡ଼ ହୁଏ କାହା ସହିତ କମ୍ପ୍ରମାଇଜ୍ ନାହିଁ, ଉଡ଼େଇକିରି ଭାଙ୍ଗିକିରି ତାକୁ ରାଇଡ଼ କରୁ, କିଛି ଅସୁବିଧା ନାହିଁ। ଆମର ଜଗନ୍ନାଥ ସାଗର ଏତେ ବଡ଼ ପୋଖରୀ ଆମର, ତାକୁ ଆମର ଏକ୍ସପର୍ଟ ବି ବାଙ୍ଗାଲୋରରୁ ଦେଖିଛନ୍ତି, କିନ୍ତୁ ଯେତେ ପ୍ରଥମେ ଆଗ ହେଲା ତା ଭିତରେ ଗୋଟେ ମ୍ୟୁନିସିପାଲିଟିର ଆମର 1/3 ପାଣି ମଇଳା ପାଣି ଆଧିରେ ପଶୁଛି। ପ୍ରଥମ କାର୍ଯ୍ୟ ହେଲା ଯେତେ ମଇଳା ପାଣି ପଶୁଛି ତାକୁ ବାହାରେ ଆମେ ଡାଇଭର୍ଟ କରିବା, ତାପରେ ପାଣିଟାକୁ ଆମେ ପୁରା ଶୁଖାଇ ଦେଇକରି ଆମେ ପଙ୍କ ଉଦ୍ଧାର କରିବା, ପଙ୍କ ଉଦ୍ଧାର ପରେ ମାଟି ଖୋଳିକରି ତାପରେ ଫୁଲ ଗଛ ଲଗାଇକରି ଆମେ ଏଇଟାକୁ ସେଟେଲ୍ କରିବୁ। ପାଞ୍ଚ ବର୍ଷ ପାଇଁ ରକ୍ଷଣାବେକ୍ଷଣ ସରକାର ଆମର ଡିପିଆର୍ରେ 5 ବର୍ଷ ପାଇଁ ପ୍ରତିବର୍ଷ ଡିପିଆର୍ କଷ୍ଟ 2% ଲେଖା ଦିଆଯିବ। ଡିପିଆର୍ 30 କୋଟି ପାଖାପାଖି ହେବ ବୋଲି ମୁଁ ଆଶା କରୁଛି, 30 କୋଟି ହେଲେ ଆମର ବର୍ଷକୁ 2% ହେଲା ଆପଣଙ୍କୁ ପ୍ରାୟ 60 ଲକ୍ଷ ଆସିଯାଉଛି, କେତେ 60 ଲକ୍ଷ ପାଖାପାଖି ବର୍ଷକୁ ଦିଆଯିବ, ଗଛ ପଛ ଯେଉଁ ଲାଗିବ ତା'ର ମେଣ୍ଟେନାନ୍ସ ପାଇଁ ରକ୍ଷଣାବେକ୍ଷଣ ବି ସେ SHG ଗ୍ରୁପ୍ ଲୋକାଲ ଲୋକଙ୍କୁ ଦିଆଯିବ। ଆମେ 4-6 ମାସ ଭିତରେ କରିଯିବ ବୋଲି ଭାବୁଛୁ।